ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଅଛି ସନ୍ଧ୍ୟା କୁକ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ମୁଁ ଗୋଟେ ଓଡ଼ିଆ ଘର ଖାଦ୍ୟ ନେଇକି ଆସିଛି, ଯେଉଁଟା ଆମ ଓଡ଼ିଆଙ୍କର ଗୋଟେ ସ୍ପେଶିଆଲ ରେସିପି। ତାର ନାଁ ହେଲା ଆଳୁ ବଢ଼ି ଆମ୍ବୁଲ ବେସର। ତ ଦେଖନ୍ତୁ, ଆଳୁ ଆମ୍ବୁଲ ବଢ଼ି ବେସର ପାଇଁକା ମୁଁ କ'ଣ କ'ଣ ମସଲା ନେଇଛି। ତ ମୁଁ କିଛି ପିଆଜ, ରସୁଣ ଆଉ ବଢ଼ି, ଜିରା, ସୋରିଷ ଏବଂ ଖଣ୍ଡେ ଆମ୍ବୁଲ, ଦୁଇଟି କଞ୍ଚା ଲଙ୍କା ଏବଂ କିଛି ସିଝା ଆଳୁ। ଆଳୁକୁ ମୁଁ ଗୋଟା କରିକି ନେଇଛି। ଯେହେତୁ ନୂଆ ଆଳୁ, ମୁଁ ତାକୁ ଗୋଟା ରଖିଛି, ଖାଇବା ପାଇଁ ଭଲ ଲାଗିବ। ଏବଂ ଆଉ କିଛି ଚୁନା ମସଲା। ତ ବର୍ତ୍ତମାନ ମୁଁ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜ, ରସୁଣ ଏବଂ ଜିରା, ସୋରିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି, ପୁରା ମିକ୍ସ କରିକି ନେବି। ଭଲ ଭାବରେ ଯେମିତି ମିକ୍ସ ହେବ, ଖଦଡ଼ା ରହିଲେ ଆମକୁ ଭଲ ଲାଗିବନି। ତ ଜିରା ସୋରିଷଟା ଯେମିତି ପୁରା ପ୍ଲେନ୍ ରହିବ। ତ ଦେଖନ୍ତୁ, ଏବେ ମୋର ମସଲା ପ୍ରିପେୟାର ହେଇଗଲା। ତ ବର୍ତ୍ତମାନ ମୁଁ ଚୁଲାରେ କଡ଼ାଇ ବସେଇଲି ଏବଂ କିଛି ଅଏଲ୍ ନେଲି। ଏବେ ମୁଁ କିଛି ପଞ୍ଚୁ ଫୁଟଣ ପକାଇଲି। ଫ୍ରେଣ୍ଡ, ମୁଁ ସିଝେଇକି ରଖିଥିବା ଆଳୁକୁ ବର୍ତ୍ତମାନ ଭଲ ଭାବରେ ତେଲରେ ଭାଜି ନେବି। ଏଇ ଗୋଟା ଆଳୁର ଟେଷ୍ଟ ଗୋଟେ ଭିନ୍ନ ଟେଷ୍ଟ, ଆକୁ ଆପଣ କରିକି ଖାଇବେ। ଏଇଟା ମୋର ନୂଆ ଆଳୁ, ଛୋଟ ଛୋଟ କୁନି କୁନି ଆଳୁ ନେବେ। ତ ଦେଖିବେ, ଭଲ ଭାବରେ ଆକୁ ଭଲସେ ଭାଜି ନେବେ ପୁରା ରେଡ଼୍ ହେବା ପର୍ଯ୍ୟନ୍ତ। ଏଥିରେ କିଛି ମୁଁ ହଳଦୀ ପାଉଡ଼ର ପକାଇଲି ଏବଂ କିଛି ଲଙ୍କା ଗୁଣ୍ଡା ପକାଇଲି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତ ଏବେ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିନେବି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେବି ଭଲ ଭାବରେ। ଯେହେତୁ ଆମର ଏଇଟା ବେସର ମସଲା, ତ ବେଶୀ ସମୟ ଆମେ କଷିବାନି। ତ 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ତ ଆମେ ପାଣି ଆଡ଼୍ କରିବା। ତ ବର୍ତ୍ତମାନ ମୁଁ ମିଟ୍ ମସଲାରୁ କିଛି ଗୋଟେ ଚାମଚ ଆଡ଼୍ କଲି। ତ ଭଲ ଭାବରେ ମିକ୍ସ କରିନେବି। ବର୍ତ୍ତମାନ ଆମର କଷାଟି ହେଇ ଆସିଲାଣି। ତ ଏବେ ମୁଁ ପାଣି ଆଡ଼୍ କରିନେବି। ଫ୍ରେଣ୍ଡ, ମୁଁ ରଖିଥିବା ଖଣ୍ଡେ ଆମ୍ବୁଲକୁ ଆଡ଼୍ କରିବି। ଏ ଖଣ୍ଡେ ଆମ୍ବୁଲ ବି ଖଟା ହେଇଯିବ ତରକାରୀ। ତ ମୁଁ ଏଇ ଖଣ୍ଡେ ଆମ୍ବୁଲକୁ ହିଁ ମୁଁ ଆଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ତରକାରୀଟି ମୋର ବହୁତ ସୁନ୍ଦର ଦେଖାଯାଉଛି, ତାର କଲର୍। ଏବେ ରଖିଥିବା ବଢ଼ିକୁ ମୁଁ ଅଲରେଡ଼ି ଭାଜିକି ରଖିଥିଲି, ତ ମୁଁ ଆଡ଼୍ କରିନେବି। ତ ବର୍ତ୍ତମାନ ତରକାରୀଟି ମୋର ହେଇ ଆସିଲାଣି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଦେଖନ୍ତୁ, ଏବେ ଆମର ତରକାରୀଟି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ବାଢ଼ି ନେବି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଆଳୁ ଆମ୍ବୁଲ ବଢ଼ି ବେସର, ଯଦି ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟସ୍ କରି କହିବେ। ଏବଂ ମାଆ ମାନେ, ଭଉଣୀମାନେ, ଏହାକୁ ନିଶ୍ଚିନ୍ତ ଭାବରେ ଆପଣମାନେ କରିକି ଖାଆନ୍ତୁ। ଇଏ ଝିଅମାନଙ୍କ ପାଇଁ ବେଷ୍ଟ ଆଇଟମ୍। ଯାହାର ପାଟିକି ଭଲ ନ ଲାଗୁନଥିବ, ଭଲ ଲାଗୁନଥିବ, ତ ଏଇ ଟାଇପ୍ର କରି ଖାଇବେ, ବହୁତ ଭଲ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ରହିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ଆପଣ ସବସ୍କ୍ରାଇବ୍, ଲାଇକ୍ କରିବାକୁ କେବେ ବି ଭୁଲିବେନି। ରହିଲି friend, thank you so much.